ନମସ୍କାର, ମୁଁ ମନସ୍ୱିନୀ, ଜଣେ ଯୁବ ସାମ୍ବାଦିକା। ଭିଡ଼ିଓଟା ବନାଇବା ପଛରେ ଆଉ କିଛି ବି ରିଜନ୍ ନାହିଁ, ସେଇ କୋରୋନା। ଆମ ରାଜ୍ୟ ଓଡ଼ିଶା ଆଉ 2 5 ହେଇକି ନାହିଁ, 20 ଟପି ସାରିଲାଣି। ତ ଆମକୁ ଏବେ ସଚେତନ ହେବାକୁ ପଡ଼ିବ, ଆହୁରି ସଚେତନ ହେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ସାରା ନିୟମ ସବୁ ତିଆରି କରିଛନ୍ତି, ଆମକୁ ତାକୁ ଫଲୋ କରିବାକୁ ପଡ଼ିବ। ଗୋଟେ ଜିନିଷ ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ ଏବେ ବି ବୁଝୁନାହାନ୍ତି, ପରିସ୍ଥିତିର ଗମ୍ଭୀରତା ବହୁତ ଅଧିକା ଅଛି, ଯେଉଁଟାକି ସେମାନେ ଯଦି ନ ବୁଝିବେ, ସେଇଟା ନିଜର ହିଁ କ୍ଷତି କରୁଛନ୍ତି। ସେମାନେ ବାହାରେ ବୁଲିବା ଦ୍ୱାରା ନିଜର କ୍ଷତି କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ବି କ୍ଷତି କରୁଛନ୍ତି। ଆଉ ଗୋଟେ ଜିନିଷ, ଗୋଟେ ବହୁତ ଲଜ୍ଜାଜନକ ବିଷୟ ଯେ ଆମକୁ ଆମ ନିଜ ଘରେ ରଖିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ୁଛି, ଲାଠି ଚାର୍ଜ କରିବା ପାଇଁ ପରମିସନ୍ ଦେବାକୁ ପଡ଼ୁଛି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବି, କଟକରେ ଯେଉଁ ଜିନିଷଟା ହେଲା, ପୋଲିସ ଉପରେ ଯେଉଁ ଓଲଟା ପ୍ରହାର କରିଛନ୍ତି ଲୋକମାନେ, ଯେଉଁଟାକି ବହୁତ ଗୋଟେ ଖରାପ ଲାଗିଲା ମୋତେ ଶୁଣିକି। କାହିଁକି ସେମାନେ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ ୟା ଫିର୍ ମିଡ଼ିଆ ପର୍ସନ୍ସ ହୁଅନ୍ତୁ, ସେମାନେ କାହା ପାଇଁ ଏଇ ସିଚୁଏସନରେ ବାହାରକୁ ଯାଇକି କାମ କରୁଛନ୍ତି? ଆମ ପାଇଁ ନା, ଜନସାଧାରଣମାନଙ୍କ ପାଇଁ ସେମାନେ କାମ କରୁଛନ୍ତି। ଆଟଲିଷ୍ଟ ଆମେ ଯଦି ଘରେ ବସିକି ତାଙ୍କୁ ଆପ୍ରିସିଏଟ୍ କରିବା ନା, ତାଙ୍କର ମନୋବଳ ଆହୁରି ଦୃଢ଼ ହେବ। ନାହିଁ, ଆମେ ତାଙ୍କ ଉପରେ ହାତ ଉଠେଇବା ଆଉ ତାଙ୍କୁ ଏମିତି ମିସବିହେଭ୍ କରିବା। ଦେନ୍ ମୁଁ ଆଉ ଗୋଟେ ଜିନିଷ କହିବି, ଯଦି ଆମେ ଘର ଭିତରେ ରହିବାନି, ବାହାରେ ଯାଇକି ବୁଲିବା, ଏଇ ଏବେ ଯେଉଁ ପ୍ରକାର ସିଚୁଏସନ୍ ଅଛି ଦେଖୁଛନ୍ତି ନା, ଲକଡାଉନ୍ ହେଇଯାଉ, ସଟ୍ଡାଉନ୍ ହେଇଯାଉ, ଜନତା କର୍ଫ୍ୟୁ, ଏତେ ଏତେ ସାରା ବାଦେ ଆମର ଇଣ୍ଡିଆ 3000 ଟପି ସାରିଲାଣି। ତ ଆମେ ଆଉ କେବେ ଚେତିବା? କେବେ ଆମେ ବୁଝିବା ଯେ ଆମେ ଏଇ ଜିନିଷଟା କରିବା ଦରକାର ନାହିଁ, ବାହାରକୁ ଯିବାନି? ହଁ, ମୁଁ ମାନୁଛି, ଘରେ ବସିଲେ ମୁଁ ବି ବୋର୍ ହେଉଛି, ଆପଣମାନେ ବି ବୋର୍ ହେଉଥିବେ। କିନ୍ତୁ ଏହା ମାନେ ନୁହେଁ ଯେ ଆମେ ଯାଇକି ବାହାରେ ବୁଲିବା, କ'ଣ ହେଉଛି ହେଇଯାଉ ଭାବିକି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବାହାରକୁ ଯାଆନ୍ତୁ ନାହିଁ, ନିଜର ଫ୍ୟାମିଲିକୁ ସେଫ୍ ରଖନ୍ତୁ, ଅନ୍ୟମାନଙ୍କ ଫ୍ୟାମିଲିକୁ ସେଫ୍ ରଖନ୍ତୁ। ଆପଣଙ୍କର କୌଣସି ରାଇଟ୍ସ ନାହିଁ ଆପଣଙ୍କ ନିଜର ଗୋଟେ ମୂର୍ଖାମି ପାଇଁ ଅନ୍ୟମାନଙ୍କର କ୍ଷତି କରିବା। ଦେନ୍ ସେକେଣ୍ଡ ଆସିଲା, ମୁଁ କହିବି, ଏତେ ବଡ଼ ବଡ଼ ଡେଭଲପ୍ କଣ୍ଟ୍ରି ମାନେ ଏଇ ପରିସ୍ଥିତିରେ ହାତ ଟେକି ଦେଇଛନ୍ତି, ତାଙ୍କେ ନିରୁପାୟ ହେଇକି ବସି ଯାଇଛନ୍ତି। ତ ଆମ ଇଣ୍ଡିଆ ଭାବୁଛନ୍ତି କ'ଣ ହେବ ଏଇଠି? ଯଦି ଆମର କଣ୍ଟ୍ରୋଲ ଥାର୍ଡ଼ ଷ୍ଟେଜ୍ କ୍ରସ୍ କରିଗଲା, ଏଇ ସିଚୁଏସନ୍ ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ତାହେଲେ କ'ଣ ହେବ ପରିସ୍ଥିତି? ଲୋକମାନଙ୍କୁ କେହି ବଞ୍ଚେଇ ପାରିବନି, ସବୁ ପୋକ ମାଛି ଭଳିଆ ମରିବା। ତ ଆପଣ ଘରେ ବସିବା ପସନ୍ଦ କରୁଛନ୍ତି ୟା ପୋକ ମାଛି ଭଳିଆ ମରିବା ପସନ୍ଦ କରୁଛନ୍ତି, ସେଇଟା ଆପଣଙ୍କ ହାତରେ ଅଛି। ତ ନେକ୍ସଟ ଜିନିଷ କହିବି, ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି। ହଁ, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ହାତ ଧୋଇବା ପାଇଁ 20 ସେକେଣ୍ଡ ଯାଏଁ, ଆଣ୍ଡ ବାହାରକୁ ଆସିଲେ ହାତ ଧୋଇବେ, ବାରମ୍ବାର ଦିନକୁ ହାତ ଧୋଇବା ପାଇଁ। ମୁଁ ମନା କରୁନି ହାତ ଧୋଇବା କଥା। ପ୍ଲିଜ୍ ଟିକେ ଧ୍ୟାନ ରଖିବେ ଯେ ଯେମିତିକି ଅଧିକା ପାଣି ନଷ୍ଟ ନ ହଉ, ଅଯଥାରେ ଅଧିକା ପାଣି ନଷ୍ଟ ନ ହଉ। ଯେତିକି ପରିମାଣ ଦରକାର ସେତିକି ପାଣି ୟୁଜ୍ କରନ୍ତୁ। କାହିଁକି କହିଲେ, ଯେତେବେଳେ ଆମର ସମର ସିଜନ୍ ଷ୍ଟାର୍ଟ ହେଇଯାଏ ଆଉ ପାଣି ସର୍ଟେଜ୍ ହେଇଯାଏ, ତ ଗଭର୍ଣ୍ଣମେଣ୍ଟ ତାର ଗଭର୍ଣ୍ଣମେଣ୍ଟ ୱାଟର ଟ୍ୟାଙ୍କର ସବୁ ଷ୍ଟ୍ରିଟ୍ ମାନଙ୍କୁ ସପ୍ଲାଏ କରନ୍ତି। କିନ୍ତୁ ଏଇ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିପାରିବନି। ତ ମୁଁ ଭାବୁଛି ଆପଣମାନେ ଏ ଉପରେ ଟିକେ ଧ୍ୟାନ ଦେବେ ଯେ ଯେମିତିକି ଅଧିକା ପାଣି ନଷ୍ଟ ନ ହଉ ଆଉ ଅନ୍ୟମାନେ କେମିତି ହଇରାଣରେ ନ ପଡ଼ନ୍ତୁ। ଏଇ ସିଚୁଏସନ୍ ସାଙ୍ଗରେ ଆମେ କେମିତି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକି ଏଇ ସିଚୁଏସନ୍ ସାଙ୍ଗେ ଲଢ଼ିବା ଆଉ ଏଇ ଲଢ଼ିକି ଆମେ ଜିତ୍ ହାସଲ କରିବା, ସେ ଉପରେ ଫୋକସ୍ କରିବା ଦରକାର। ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତୁ, ଘରୁ ବାହାରନ୍ତୁନି ଏବଂ ସେତିକି ନେସେସରି ହେଲେ ବାହାରନ୍ତୁ। ଆଉ ଘରକୁ ଆସୁ ଆସୁ ଗୋଡ଼ ହାତ ମୁହଁ ଭଲସେ ଧୁଅନ୍ତୁ, ନିଜେ ସେଫ୍ ରୁହନ୍ତୁ, ସମସ୍ତଙ୍କୁ ସେଫ୍ ରଖନ୍ତୁ। Thank you.